राय सरकार बस स्टैंड मानक उन्नति लगे लाख लाख टंका खर्चा करुछन हेले से टंका लोकंकर केते कामे आउछे यात्री मानक लगे सरकार गोटे यात्री निवास बनेथिले बिल एनएससी कर्तृपक्षक इच्छाशक्ति अभाव लगी यात्री निवास ती सबुबेले ताला पड़ी थिबार देखबाके मिलुछे देखुनी रिपोर्ट काईथि लागिर बना हला यात्री निवास फी दिन ताला पड़वा लागि हैरान लुके काणा करुचे पाटनागड़ एनएससी दुकान मानकर आघाड़े भीड़ जमाबा लागि असंतोष दुकानी राय सरकार बस स्टैंड मानकर उन्नति लागि लाख लाख टंका खर्चा करुछन हेले से टंका लोकंकर केते कामे आउछे बलांगीर जिल्लार सबुनु पुर्णा सहर उचे पाटनागड़ इन यात्री मानक लगे सरकार गोटे यात्री निवास बनते हेले एनएससी कर्तृपक्ष इच्छाशक्ति अभाव लगे यात्री निवास ती सबुबेले ताला पड़ थ देखवाके मिलुचे जहाँ लगे यात्री माने भिन्न भिन्न असुविधार सामना करुवार अभियोग कर खाली से नाई से बस स्टाण परेश साफ सुथरा नाई रखुवा लगे मैला कचरा थी ड्रेन मैंने भरी दुरुस बिल सामना के आई घसीआन जीमु पदमपुर रही 10 बजे नु आसन न आउ खरा नईटा अच्छू टे छुआ चाल के आसले दुकान वाले कहछन इठाले नहीं रह अलग ठारे रह बोल के दुकान वाले समस्ते मना कर पहला तो यात्री निवास जेनटा अच्छे से बंद हो पड़ी सेने जाकर लोके अपरिष्कार कर दौन तमें बाथरूम कर दौन सेने से भल कर रखते बोले ठीक है एन एस सी दायित्व अच्छे से भल कर रखबार ହେଲେ ସେଟା ତ ନି ଦେଖବାର୍ ସେ ସେଥିଲାଗି ଟିକେ ଯାତ୍ରୀ ନିବାସ ଟିକେ ସୁବିଧା ହେଇଗଲେ ଆମର ଇନ ଟିକେ ଲୋକଙ୍କର ଅସୁବିଧା ନିଅନ ଲୋକରେ ଠିଆ ହେଉଛନ୍ତି ଦୋକାନରେ ସେ ଦୋକାନ ଠିଆ ଉଠିଲେ ସେମାନେ ମନା କରୁଛନ୍ ସେନ ଉଠିଲେ ସେମାନେ ମନା କରୁଛନ୍ ତ ଲୋକର ବହୁତ ପ୍ରୋବ୍ଲେମ୍ ହେଉଛି ଏନ୍ଏସି ଖାଲି ଫି ଦିନ ବସ୍ମାନଙ୍କ ଠାନୁ ଟିକସ ଆଦାୟ କରିକି ଚୁପ୍ ବଇଛି ଯାତ୍ରୀ ନିବାସ ଥାଇକିନା ବି ଯାତ୍ରୀଙ୍କର କାମେ ନେଇ ଆଇବା ଯାତ୍ରୀ ନିବାସରେ ତାଲା ପଡ଼ବାର କାଜେ ଦୋକାନ ଆଗେ ଟିକେ ଠିଆ ହେଲେ ଦୋକାନୀମାନେ ରିସ୍ମି ହେଉଥିବାର ଅଭିଯୋଗ କରିଛନ୍ ଲୋକମାନେ ସିଆଡ଼େ ଏଇ ବାବଦ ନେଇ ପଚରାବାର ନୁ କ୍ୟାମେରା ସାମ୍ନେ ମୁଁ ନେଇ ଖୁଲିଲେ ପାଟନାଗଡ଼ ଏନ୍ଏସି ନିର୍ବାହୀ ଅଧିକାରୀ ଆମର ଏନ୍ଏସି ତରଫରୁ ଯେନ୍ଟା ବି ଅଛେ ଯାତ୍ରୀ ବିଶ୍ରାମଗାର ସେ ତାର ବ୍ୟବସ୍ଥା ଭଲ ନାଇଁ ନ ସେଟା ରହିବାର ଯୋଗ୍ୟ ହେଲେ ନାଇଁ ସେ ଆଉ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ ଖରାତରାରେ ଘାଣ୍ଟି ଚକଟି ହେଉଛନ୍ ଆଉ ଇନେ ଏନ୍ଏସି ବାଲେ ଗୁରୁତ୍ୱ ଦେଇକିରି ଆମର ବିଶ୍ରାମଗାରକେ ସୁବ୍ୟବସ୍ଥା କରବାର କଥା ବସ୍ ଷ୍ଟାଣ୍ଡ ଭିତରେ ଗୋଟେ ଡ୍ରେନ୍ କରାଗଲା ଡ୍ରେନ୍ରେ ଦେଖୁନ୍ ଡ୍ରେନ୍ ଟୋଟାଲି ଆପଣ ପୁରା ଟୋଟାଲି ସଫା ନେବା ଏତେ ଦୁର୍ଗନ୍ଧ ବାହାରୁଛେ ଲୋକମାନେ ତ ଏକରେ ପ୍ରତ୍ୟକ୍ଷାଳ ନେନ ସେନେ ରହିବା ଲାଗି ଅସୁବିଧା ହେଉଛେ ଆଉ ଯେତେବେଳେ ଡ୍ରେନ୍ ଉପରେ ରହୁଛନ୍ ସେନେ ଠିଆ ଉଠି ନେଇ ପାର୍ବାର ଆଉ ମେନ୍ ସମସ୍ୟା ହେଉଛେ ପାଣିର ସମସ୍ୟା ଆମେ ଯେତେ ଜଲ୍ଦି ହେବା ସେଟା ତ ଖୁଲେଇ ଦେମୁ ଲୋକଙ୍କର ସୁବିଧା ଅସୁବିଧାର ଲାଗି ଆଉ ଯେନ୍ ଅସଫାର କଥା କହୁଛନ୍ ସେଟା ଆମେ ସଫା ସୁତର କରିଦେମୁ ସୁବିଧା ଥାଇକିନା ବି କାଇଁଜି ଯାତ୍ରୀମାନେ ତାର ଲାଭ ନେଇ ପାଇବା ପାଟନାଗଡ଼ ଏନ୍ଏସି କେବେ ଯାତ୍ରୀମାନଙ୍କୁ ସୁବିଧା ଯୋଗାଇଦେବା ବଲାଙ୍ଗୀର ପାଟନାଗଡ଼ ନୁ ସଦାଶିବ ସରାଫଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।